ହ୍ୟାଲୋ ବନ୍ଧୁଗଣ, ଓଡ଼ିଶା ସିମ୍ପ୍ଲିଫାଇ ଏକ୍ସପ୍ଲେନର ୱାର୍ଲଡ଼ରେ ଆପଣଙ୍କୁ ସ୍ୱାଗତ। ଆଉ ଗୋଟିଏ ସୁନ୍ଦର ଟପିକ୍ ଉପରେ ଆମେ ଆଲୋଚନା କରିବା, ଡ୍ରାଇଭିଂ ଲାଇସେନ୍ସ ଅନଲାଇନରେ ଆପ୍ଲାଏ କେମିତି କରିବା। ପ୍ରଥମ ହେଲା ଲର୍ଣ୍ଣିଂ ଲାଇସେନ୍ସ 60 ଦିନ ପାଇଁ। ତାପରେ ଆମେ ଡିସ୍କସନ୍ କରିବା ଡ୍ରାଇଭିଂ ଲାଇସେନ୍ସ କେମିତି ଆପ୍ଲାଏ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ କହିବୁ, ସେଇ ଅନୁସାରେ ଆପଣ ୱେବସାଇଟ୍କୁ ଯାଇ ସେଠାରେ ଆପଣ ନିଜର ନାମ, ବୟସ, ଠିକଣା ସବୁ ଅପଲୋଡ଼ କରିବେ। ଫିସ୍ କେତେ ଟଙ୍କା ପଡ଼ିବ, ସେଇ ଅନୁସାରେ ଦେଇ ଦେଇ ସବମିଟ୍ କରିବେ। ସ୍ଲାଇଡ଼୍ରେ ଆମେ ସବୁ ଟେକ୍ନିକ୍ ତଥ୍ୟ ଆପଣଙ୍କୁ ଦେଇଦେବୁ। ଆପଣ ୱେବସାଇଟ୍କୁ ଯାଇ ସବୁ ଆପ୍ଲିକେସନ୍ ଅପଡ଼େଟ୍ କରିକି ସବମିଟ୍ କରିବେ। ତ ଏହି ପ୍ରଥମ ସ୍ଲାଇଡ଼୍ରେ ଆମେ ଦେଖିପାରିବା, ଏକ ସମ୍ପୂର୍ଣ୍ଣ ଡ୍ରାଇଭିଂ ଲାଇସେନ୍ସ କିପରି ପାଇବେ। ଗୋଟେ ଦୁଇଟା ଉପାୟରେ। ଗୋଟେ ହେଲା ଲର୍ଣ୍ଣିଂ ଲାଇସେନ୍ସ ଫାଷ୍ଟ ଆପଣ ଆଣିବେ, ତାପରେ ଯାଇକି 30 ଦିନ ପରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବେ। Learning licence first phase ଅଟେ, ତାପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବ। ସୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆମେ ନିବେଦନ ପୁଣି କରୁଛୁ, ସ୍କିପ୍ କରନ୍ତୁ ନାହିଁ। ତ ପ୍ରଥମ ଷ୍ଟେପ୍, ଷ୍ଟେପ୍ ୱାନ୍ରେ ଲର୍ଣ୍ଣିଂ ଲାଇସେନ୍ସ ପାଇବା ପାଇଁ ଆପଣ ପ୍ରଥମେ ୱେବସାଇଟ୍କୁ ଯିବେ, www.parivahan.government.in। ୱେବସାଇଟ୍ରେ ଲର୍ଣ୍ଣିଂ ଲାଇସେନ୍ସ ଅପସନ୍ରେ କ୍ଲିକ୍ କରିବେ। ୱେବସାଇଟ୍କୁ ଯାଇ ଲର୍ଣ୍ଣିଂ ଲାଇସେନ୍ସ ଅପସନ୍ରେ ଠିକ୍ କ୍ଲିକ୍ କରିବେ। ଫାଷ୍ଟ ଚୁଜ୍ କରିବାକୁ ପଡ଼ିବ ଆପଣଙ୍କ ଷ୍ଟେଟ୍ ଓଡ଼ିଶା। ଓଡ଼ିଶା ଚୁଜ୍ କରିକି ତାପରେ ଲର୍ଣ୍ଣିଂ ଲାଇସେନ୍ସ ଅପସନ୍ରେ କ୍ଲିକ୍ କରିବେ। ଷ୍ଟେପ୍ ଥ୍ରୀରେ ଆପଣଙ୍କୁ ପେମେଣ୍ଟ ଫିସ୍ ଦେବାକୁ ପଡ଼ିବ। ଆପ୍ଲିକେସନ୍ର ଡ୍ରାଇଭିଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯେତିକି ପର୍ଯ୍ୟନ୍ତ ସରକାର ଧାର୍ଯ୍ୟ କରିଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଫିସ୍ ସେହି ସମୟରେ ଦେବାକୁ ପଡ଼ିବ। ତାପରେ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ପୁଣି ଷ୍ଟେପ୍ ଫୋର୍ରେ ଆପଣ ଅଫିସର ଶିକ୍ଷାର୍ଥୀମାନଙ୍କ ପରୀକ୍ଷା ପାଇଁ ସ୍ଲଟ୍ ବୁକିଂ କରିବେ। ତା ଷ୍ଟେପ୍ ଫାଇଭରେ ପରୀକ୍ଷାରେ ସଫଳ ହେବା ପରେ ଆପଣ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ। 6 ମାସ ପାଇଁ ସେ ବୈଧ ଅଟେ। ଲର୍ଣ୍ଣିଂ ଲାଇସେନ୍ସ ମିଳିବାର 30 ଦିନ ପରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ଷ୍ଟେପ୍ ୱାନ୍ ସେହିପରି ପୂର୍ବରୁ ଯେମିତି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ସେହିପରି ଆପଣ www.parivahan.government.in ୱେବସାଇଟ୍ରେ ଯିବାକୁ ପଡ଼ିବ। ସେଇଠି ଆଉ ଗୋଟେ ଅପସନ୍ ସେ ସାଇଡ଼୍ରେ ଥିବ, driving licence apply for driving licence। ସେଠି ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କରନ୍ତୁ। ତାପରେ ଷ୍ଟେପ୍ ଥ୍ରୀରେ ଆପଣ ଅନଲାଇନ୍ରେ ପୁନଃ ପେମେଣ୍ଟ କରିବାକୁ ପଡ଼ିବ ଡ୍ରାଇଭିଂ ଲାଇସେନ୍ସ ପାଇଁ। ଆପଣ ପୂର୍ବରୁ ପେମେଣ୍ଟ କରିଥିଲେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ, ଏବେ ପେମେଣ୍ଟ କରିବାକୁ ପଡ଼ିବ ଡ୍ରାଇଭିଂ ଲାଇସେନ୍ସ ପାଇଁ। ତ ପେମେଣ୍ଟ କରିସାରିବା ପରେ ଷ୍ଟେପ୍ ଫୋର୍ରେ ଡ୍ରାଇଭିଂ ପରୀକ୍ଷା ଦକ୍ଷତା ପାଇଁ ସ୍ଲଟ୍ ବୁକିଂ କରନ୍ତୁ। ଶେଷ ପରୀକ୍ଷା ସଫଳତାର ସହ ଶେଷ ହେଲେ ଆପଣଙ୍କ ଆଡ୍ରେସରେ ଡ୍ରାଇଭିଂ ଲାଇସେନ୍ସରେ ସ୍ପିଡ୍ ପୋଷ୍ଟ ଦ୍ୱାରା ପହଞ୍ଚିଯିବ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମର ମନୋବଳ ବହୁତ ମାତ୍ରାରେ ବଢ଼ାଇଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ଗୋଟିଏ କରନ୍ତୁ। ଧନ୍ୟବାଦ।